ମୁଖ୍ୟ ଅଂଶରୁ ଆସିଛି। ଅନେକ ସମୟ ଧରି ପ୍ରତୀକ୍ଷା ରହିଥିଲା ଯିବେ ଭିତରକୁ ଦର୍ଶନ କରିବାକୁ, କେମିତି ଲାଗୁଛି? ବହୁତ ଆନନ୍ଦିତ ଲାଗୁଛି, ମୋତେ ଉତ୍ସାହିତ ଲାଗୁଛି ସକାଳୁ ଉଠି ଗାଧୋଇକି ଆସିବା ପାଇଁ। ଆଉ ଆସିଛୁ ଦେଖିବା ଦର୍ଶନ କେମିତି କ'ଣ ହେଉଛି। ବର୍ତ୍ତମାନ ତ ବହୁତ ଶୃଙ୍ଖଳିତ ଲାଗୁଛି ମନ୍ଦିର ଭିତରେ। ଆଉ ମଙ୍ଗଳା ଆଳତୀ ଆଗରୁ ଦେଖିଛନ୍ତି ନା ନାହିଁ? ନା ନା, ଆଜି ପ୍ରଥମ ଥର ବସିଛି, ଦେଖିବା ଦେଖିସାରିଲା ପରେ। ମଙ୍ଗଳା ଆଳତୀ କୁହନ୍ତି ଯେ ସଂସାର ମଙ୍ଗଳ ପାଇଁକି, ଏବଂ ଆପଣ ଯେତେବେଳେ ଦେଖିବାର ସୁଯୋଗ ପାଇବେ ଭିତରେ ତ ବହୁତ ମାନେ ଖୁସି ଲାଗୁଥିବ ନା? ନିହାତି ନିହାତି ବହୁତ ବହୁତ ଖୁସି ଲାଗୁଛି, ବହୁତ ଉତ୍ସାହିତ ବି ଲାଗୁଛି ମୋତେ। ଏ ପଶିସାରେ ଭଗବାନଙ୍କ ଇଚ୍ଛା ତାପରେ ଜୟ ଜଗନ୍ନାଥ। କେଉଁଠୁ ଆସିଥିଲେ? ବହୁତ ମହାପ୍ରଭୁଙ୍କ ପାଖକୁ ଯିବେ, କେମିତି କ'ଣ ମନରେ ରହିଛି? ଆଜ୍ଞା, ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ଆଗ୍ରହ ଅଛି। କାଲିଠୁ ଆସିକିନା ରହିଛୁ, ଦର୍ଶନ କରିକିନା ଯିବୁ। କିଛିଟା ପ୍ରଭୁଙ୍କ ଲାଭ ପାଇବ, କୃତାର୍ଥ ଲାଭ ପାଇବ, ପ୍ରଭୁଙ୍କ ଆଶୀର୍ବାଦ କିଛି ପାଇକିନା ଯିବୁ। ମହାପ୍ରଭୁଙ୍କ ସହିତ ଏମିତି କିଛି ସ୍ମୃତି ଅଛି ଯାହା ବଖାଣିବାକୁ ଚାହିଁ? ସ୍ମୃତି ତ ଅଛି, ସ୍ମୃତି ତ ବହୁତ ଅଛି। ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ଆସେ ସେତେବେଳେ ଗୋଟିଏ ଲକ୍ଷ୍ୟ ଥାଏ ଯେ ଠାକୁରଙ୍କୁ ଯାଇକିନା କେମିତି ଶୀଘ୍ର ଦର୍ଶନ କରିବୁ, ଠାକୁରଙ୍କ ଆଶୀର୍ବାଦ ନେବୁ, ସେଇଟା ହିଁ ଗୋଟିଏ ଲକ୍ଷ୍ୟ ଥାଏ। ଆମ ଯେହେତୁ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ଆମେ ତାହା ତାଙ୍କରି ଶରଣରେ ହିଁ ସବୁବେଳେ ଆମେ ଯାହା କରିବୁ କାମ କରିବୁ। ସେ ହେଉଛନ୍ତି ସେ ସଂସାର ମଙ୍ଗଳ ପାଇଁକି ଏ ଆଳତୀ ଏବଂ ମହାପ୍ରଭୁଙ୍କର ନିଦ୍ରା ଭଙ୍ଗର ସୂଚକାଙ୍କ। ଯେତେବେଳେ ମହାପ୍ରଭୁଙ୍କର ଦ୍ୱାରପିଠା ହୋଇଯାଏ ତାପରେ ଇଏ ଆଳତୀ ଏଇଥିପାଇଁ କରାଯାଏ ଯେ ମହାପ୍ରଭୁ ନିଦ୍ରା ଭଙ୍ଗ ହେଲା ବୋଲି ଗୋଟେ ସୂଚନା ଯାଏ ଜୀବଜଗତକୁ। ଏବଂ ମହାପ୍ରଭୁ ଯେହେତୁ ପୂର୍ବରାତ୍ରିରୁ ଶୋଇପଡ଼ିଥାନ୍ତି, ପୁରା ଜୀବଜଗତ ଚରାଚର ପୃଥିବୀ ଏବଂ ପୁରା ପ୍ରାଣୀ ଜଗତ ସମସ୍ତେ ଯେମିତି ଶୋଇଯାଇଥାନ୍ତି ଏବଂ ଯେମିତି ମହାପ୍ରଭୁ ସକାଳୁ ଉଠିଥାନ୍ତି, ସେମିତି ଭାବରେ ସବୁ ଜୀବଜଗତ ପ୍ରାଣୀ ଜଗତ ସମସ୍ତେ ଚଳଚଞ୍ଚଳ ହୋଇଯାଆନ୍ତି। ଯିଏ ଯାହା କାମକୁ ଯାଆନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଇକିରି, ସେ ଯେଉଁ ଉତ୍ସାହ ଉର୍ଜା, ସେ ଯେଉଁ ଖୁସି, ସେ ଅନୁଭବ, ଇଏ ଯେତେବେଳେ ପରିପ୍ରକାଶ ହୁଏ, ବଡ଼ଦାଣ୍ଡ ପ୍ରକମ୍ପିତ ହୁଏ ଏବଂ ଇଏ ସିଂହଦ୍ୱାର ପ୍ରକମ୍ପିତ ହୁଏ, ଶ୍ରୀମନ୍ଦିର ଭିତରକୁ ଯାଇକି ମହାପ୍ରଭୁଙ୍କର ଦର୍ଶନ ପାଆନ୍ତି ଭକ୍ତମାନେ, ଇଏ ହେଉଛନ୍ତି ଭକ୍ତଙ୍କର ଠାକୁର। ଭକ୍ତ ତାଙ୍କ ପାଇଁକି ବ୍ୟାକୁଳ, ସିଏ ଭକ୍ତଙ୍କ ପାଇଁକି ବ୍ୟାକୁଳ। ଏମିତି ନୁହେଁ ଯେ ଭକ୍ତ ଅପେକ୍ଷା କରିକି ରହିଥାନ୍ତି, ମହାପ୍ରଭୁ ମଧ୍ୟ ଅପେକ୍ଷା କରିକି ରହିଥାନ୍ତି। ହାତ ନଥାଇ ବି ହାତ ମେଲେଇକି ରହିଥାନ୍ତି, ସିଏ ତାଙ୍କର ହାତ ପାଦ ନଥାଇକି ଭକ୍ତଙ୍କୁ ସାଉଁଟି ନିଅନ୍ତି, କୋଳେଇ ନିଅନ୍ତି, ଭକ୍ତଙ୍କର ଦୁଃଖ ବୁଝିପାରନ୍ତି, ଭକ୍ତଙ୍କର କଷ୍ଟ ବୁଝିପାରନ୍ତି ଏବଂ ସେ କଷ୍ଟକୁ ଲାଘବ ମଧ୍ୟ କରିପାରନ୍ତି। ତେଣୁ ସେ ଯେଉଁ ପତିତ ପାବନ ଆଳତୀର ଇଏ ହେଉଛି ଦିବ୍ୟ ଦୁର୍ଲଭ ଦର୍ଶନ। ଏବଂ ଭକ୍ତର କଥା କହିବେ ଯଦି କେତେ କେତେ କଥା ଆସିଯିବ, ସିଏ ସାଲବେଗଙ୍କର କଥା ଆସିବ, ସେ ବିଦୁରଙ୍କର କଥା ଆସିବ, ଦାସିଆ ବାଉରୀଙ୍କର କଥା ଆସିବ, ସେ ଯା ବନ୍ଧୁ ମହାନ୍ତିଙ୍କର କଥା ଆସିବ, ଏବଂ ଯେଉଁ ସନ୍ନ୍ୟାସୀମାନେ, ଯେଉଁ ପୂଜକମାନେ, ଯେଉଁ ସାଧୁ ସନ୍ଥମାନେ ଇଏ ପୀଠକୁ ଆସିଛନ୍ତି ଏବଂ ଏଇ ପୀଠରେ ହିଁ ନିଜର ଶେଷ ଜୀବନ କାଟିଛନ୍ତି, ଅନ୍ୟ କେଉଁଠାରେ ସେ ଏ ଦିବ୍ୟ ଅନୁଭବ ପାଇନାହାନ୍ତି। ଏଠି ଯେଉଁ ପାପ କ୍ଷୟ ହେବ ବୋଲି ଯେଉଁ ବିଶ୍ୱାସ, ମୋକ୍ଷ ପ୍ରାପ୍ତି ହେବାର ଯେଉଁ ବିଶ୍ୱାସ, ଏବଂ ଯେତେ ଜୀବନରେ କଳୁଷିତ ଆସିଥାଉ ନା କାହିଁକି, ଯେତେ ଦୁଃଖ ଯନ୍ତ୍ରଣା କଷ୍ଟ ଆସିଥାଉ ନା କାହିଁକି, ଯେତେ ବାଧା ଆସିଥାଉ ନା କାହିଁକି, ଶେଷରେ ଏଇଠି ଶ୍ରୀକ୍ଷେତ୍ରରେ ନିଜକୁ ସମର୍ପି ଦେଲେ ହିଁ ମୋକ୍ଷ ପ୍ରାପ୍ତି ହୁଏ। ସେଇ ଯେଉଁ ବିଶ୍ୱାସ, ସେଇ ଯେଉଁ ଭାବନା, ସେଠି ଲୀନ ହୋଇଯାଆନ୍ତି ଆସିକି ଭକ୍ତମାନେ। ସେ ସାଧୁ ସନ୍ଥ, ସେ ଯେଉଁ ସନ୍ନ୍ୟାସୀମାନେ ରହିଛନ୍ତି ସେମାନେ ମଧ୍ୟ ଲୀନ ହୋଇଯାଆନ୍ତି। ଏବଂ ଯେଉଁ ଭକ୍ତମାନେ ଆଜି କହିବାକୁ ଗଲେ ଲୋକ କଥାରେ ଅମର ହୋଇକି ରହିଛନ୍ତି, ଲୋକଙ୍କ ପ୍ରାଣରେ ଅମର ହୋଇକି ରହିଛନ୍ତି, ଏବଂ ମହାପ୍ରଭୁଙ୍କ ପାଖରେ ତାଙ୍କର ଯେଉଁ ଭାବନା ଥିଲା ସେକୁ ଆଜି ମଧ୍ୟ ଆମେ ଯେତେବେଳେ ଶୁଣୁଛେ, ସେ ଭାବନାକୁ ଯେତେବେଳେ ଆମେ ଆଜି ମଧ୍ୟ ଶୁଣୁଛେ, ତାକୁ ଶୁଣିଲେ ଭିତରେ ଯେଉଁ ଅନୁଭବ ଆସେ ସେ ଅନୁଭବ ମଧ୍ୟ ଦୁର୍ମୂଲ୍ୟ। ଏବଂ ମହାପ୍ରଭୁଙ୍କର ପ୍ରତ୍ୟେକଟି ନୀତି, ପ୍ରତ୍ୟେକଟି ଭାବନା, ପ୍ରତ୍ୟେକଟି କଥା ସେ ଯେତେବେଳେ ଅମୂଲ୍ୟ, ତେଣୁ ସେଇ ଭଗବତ ଚିନ୍ତନରେ, ସେଇ ଭଗବତ କଥନରେ, ସେଇ ଭଗବତ ଦର୍ଶନରେ ବୁଡ଼େଇ ରଖିଲେ ହିଁ ସେ ସୁନ୍ଦର ଅନୁଭବ ହୁଏ। ଇଏ ପତିତ ପାବନ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁକି ହିଁ ୟାଙ୍କର ଏଠି ଅଧିଷ୍ଠାନ। ଏବଂ ଏଠି ଯେମିତି ଭାବରେ ମହାପ୍ରଭୁଙ୍କର ନୀତି ହୋଇଥାଏ, ଏଠି ମଧ୍ୟ ନୀତି କରାଯାଇଥାଏ। ଏମିତିକି ପତିତ ପାବନକୁ ମଧ୍ୟ ଆଜି ନାଲି ଘୋଡ଼ ଲଗାଯିବ, କାଲି ଶନିବାରରେ କଳା ଘୋଡ଼ ଲଗାଇଥିଲେ ପତିତ ପାବନ, ଆଜି ନାଲି ଘୋଡ଼ରେ
घोषित करे जेहेतु शीत चली समग्र जीव जगत शीतरे थरुची तेणु महाप्रभुंकर स्वतंत्र भाव में घोड़ लगी हुए एमती कि खंडुआ उपरे महाप्रभु घोड़ पिंधती रात्र काल में टोपर पिंधती जेमती मनुष्य टीए टोपी टीए पिंधि थाए शीतर रक्षा पाइबा कि समग्र मानव जगत को सन्देश दिंती और रविवार जमी भाव लाली और मंगलवार छिट मिशा शुक्ल एवं मंगल क्षमा करेंगे सोमवार छिट मिशा शुक्ल मंगलवार बारपेटिया बुधवार नील गुरुवार हलदिया शुक्रवार धड़ा एवं शनिवार कला ये जो सात दिन में रही था महाप्रभुंकर सातटी रंगर घोड़ ये घोड़ लगी हुई था से घोड़ को दरजी सेवायत मैंने निष्ठार सहित प्रस्तुत करती ये घोड़ को प्रावरण षष्ठी उड़न षष्ठी ठार महाप्रभु पाखे लगी हुए ता पूर्व दिन ठारे अधिवास होता है अधिवास होता है अर्थात या पूजा पंडा सामंत माने जो मैंने रही था भोगमंडपर मुरुज दे चारिपटे से अधिवास होता घोड़ को रखती नहीं कि महाप्रभुंर जो भितर बेढ़ा रही श्रीमंदिर भितर बेढ़ा तीन घेरा प्रदक्षिण कर ये घोड़ महाप्रभुंर लगी योग्य हुए एवं महाप्रभु पाखे प्रावरण षष्ठी ठार लगी हुई था बसंत पंचमी पूर्व दिन पर्यंत बा श्री पंचमी पूर्व दिन पर्यंत तेणु निश्चिंत भाव से जो घोड़ लगी परंपरा महाप्रभुंर चालू रही जो शीत दिन में महाप्रभुंर घोड़ लगी हबार विधि बा विधान ये निश्चिंत भाव महा मानव जगत को गोटे सन्देश दौर ता सहित जो परिवेश जो प्राकृतिक संतुलन रक्षा करिवारे ये मध्य सक्षम जे शीत एटी खरा मध्य रहिबो महाप्रभु ग्रीष्मरे मध्य मानव जगत को संदेश दे थांती चंदन यात्रा करी तेणु से ही अनुभव से ही चिंता चेतन बुड़ी आम रहे निश्चिंत भाव से जो अनुभव रही था से अनुभव को जोबले भक्त मैंने बखाणी था सी निश्चिंत भाव एक दिव्य चेतना सृष्टि कै।